ବ୍ଲଗ୍ ମୁଁ ହେଉଛି ମିଷ୍ଟର ଜେକେଆର୍ ମୁଁ ମିସେସ୍ ଜେକେଆର୍ ତ ଆଜି ଆମେ ବାହାରିଲୁ ଆମର ଭ୍ୟାକ୍ସିନ୍ର ସେକେଣ୍ଡ ସଟ୍ ନେବାକୁ 28 days ଆମର ହେଇଗଲା ତ ଏଠି ଅଟୋମେଟିକାଲି ସେମାନେ ଠିକ 28 days ପରେ ରିସିଡ୍ୟୁଲ୍ କରିଦେଉଛନ୍ତି ତାଙ୍କର ଅଷ୍ଟିନ୍ ପବ୍ଲିକ୍ ହେଲ୍ଥ ଯେଉଁଟା ଆଉ ଆମର ଏଇଟା ମେଲା ହେଇଯାଇଥିଲା ଆଜି 10:00 ବେଳେ ଅଛି ପ୍ରୋବ୍ଲେମ୍ ହେଉଛି ଏଇଟା ହେଉଛି ଡ୍ରାଇଭ୍ ଥ୍ରୁ ତ ଆଉ ଏଠୁ ଟିକେ ବହୁତ ଦୂର ଅଛି ସେଥିପାଇଁ ଆମର ଏଠି ଜଣେ ଭାଇ ଅଛନ୍ତି ପ୍ରମୋଦ ଭାଇ ତାଙ୍କୁ ଆମେ କହିଛୁ ଟିକେ ହେଲ୍ପ କରିବାକୁ ଆମକୁ ନେଇଯିବେ ତ ସେ ଏଠି ଆମେ ଏବେ ଗେଟ୍ ପାଖକୁ ପଳେଇବୁ ସେ ଆସିବେ ତାଙ୍କ ଆପାର୍ଟମେଣ୍ଟରୁ ଆମେ ବସିବୁ ଚାଲିବୁ କୁଡ଼ା ଖାଇକି ଆସିବୁ ଆଉ ହେଲା କି ତମ କରୋନା ଯାହା ହେଲାଣି ଏବେ ଇଣ୍ଡିଆରେ ହେଉ କି ସବୁଆଡ଼େ ହେଉ ଯେମିତି ପୁଣି ଆଉ ଥରେ ସବୁ ହେଲାଣି ଭ୍ୟାକ୍ସିନ୍ଟା ନେଇଗଲେ ଏଟଲିଷ୍ଟ ଟିକେ ଭରସା ରହିବ କି କଟିବାନି କ'ଣ କରିବା ହେଲା କି ତମେ ଚାଲନ୍ତୁ Pull your shirt up for me. Okay. Now relax your arm. Relax. I'm being scared. You're all done. Give you a little band-aid. You're a bleeder, huh? Thank you. There you go, love. Michelle. ଏଇଟା ଗୋଟେ ଦେଇଦେଲେ ଏଇଟା କୋଉଠି ଲାଗିବ ଏଥିରେ ଫାଇନାଲି ଆମେ ନେଇକି ଆସିଗଲୁ ସେକେଣ୍ଡ ଡୋଜ୍ ବହୁତ ବାଟ ଥିଲା ଯାହା ହଉ ପ୍ରମୋଦ ଭାଇ ଆମକୁ ଟିକେ ହେଲ୍ପ କଲେ ଆଜି ତେଣୁ ଆମର ହେଇଗଲା ହେଲୁ ଆଉ ଦେଖିବା ସେକେଣ୍ଡ ତାର କ'ଣ ତାର ଇମ୍ପାକ୍ଟ ପଡ଼ୁଛି କାରଣ ସେକେଣ୍ଡ ତାର କହୁଥିଲେ ଟିକେ ଫିଭର ଫିଭର ଆସେ ବୋଲି ତ ୱାନ୍ ଡେ ୱେଟ୍ କଲା ପରେ ଜଣାପଡ଼ିବ କ'ଣ ହେଉଛି ହାଏ ତ ଏବେ ଅଲରେଡ଼ି ଆମର 24 hours ପାରିଗଲା ଆମେ ସେକେଣ୍ଡ ସଟ୍ ଯେଉଁ ନେଇଛୁ ଏଥର ପୁରା ବ୍ୟାଣ୍ଡ ବାଜିଗଲା ଫାର୍ଷ୍ଟ ଡୋଜ୍ଟାରେ କିଛି ଏତେ ହେଲାନି ଆମେ ଆରାମସେ ପାର ହେଇଗଲୁ ବଟ୍ କାଲି ପୁରା ମୋତେ ଟିକେ ଟିକେ ଫିଭର ଆସିଲା ଅଳ୍ପ ବଟ୍ ମ୍ୟାଡ଼ାମ୍ଙ୍କୁ ପୁରା ଫିଭର 101 ପାଖାପାଖି ଥିଲା ତ ଗୋଟେ ଇଏ ମେଡିସିନ୍ ଦେଇଦେଇଥିଲୁ ଆଜି ପୁଣି ଏବେ ଆଉ ଥରେ ଆସିଲାଣି ଏଇଟା ମୋତେ ଲାଗୁଛି ମୋର ବେଶୀ କାମ ଦେଲାନି ମୋତେ ବୋଧେ ଡୁପ୍ଲିକେଟ୍ଟା ଦେଇଦେଇଛନ୍ତି ତାଙ୍କର ବେଶୀ କାମ ଦେଇଛି ହେଲାକି ତ ଆଜି ତେଣୁ କାଲି ତ ରୋଷେଇ କରିଦେଇଥିଲୁ ରାତି ପାଇଁ ଚଳିଗଲୁ ତ ଆଜି ଭାବୁଛୁ ଦିନରେ ଆଇ ୱିଲ୍ ଟେକ୍ ଦ ରେସ୍ପନ୍ସିବିଲିଟି ଅଫ୍ କୁକିଂ ହେଲା ଅଫିସ୍ କାମଟା ବି ଚାଲିଛି ଅଫିସ୍ କାମଟା ଛୁଟି ନେଇଗଲାନି ଦେଖିବା ଆଜି ଦିନଟା ପାର ହେଇଗଲେ ବୋଧେ କାଲି କମିଯିବ ଏତେ ଆସିବନି ଜ୍ୱର ଦୁଇ ଦିନ ଖଣ୍ଡେ ରହେ ତ ନେକ୍ସଟ 24 hours କ'ଣ ହେଉଛି ମୁଁ କହିବି ଆଉ ହେଲା ହାଏ ସୋ ଆମର ଆଜି 3 days ହେଇଗଲା ଆମେ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଯେଉଁଟା ନେଇଥିଲୁ ୱେଡ୍ନେସ୍ଡେ ନେଇଥିଲୁ ତ ଆଜି ହେଉଛି ସଟରଡେ 10 AM ଜଷ୍ଟ ପାରିଗଲା ଆମେ ଠିକ୍ ଏକ୍ଜାକ୍ଟ ଏଇ ଟାଇମ୍ରେ ନେଇଥିଲୁ ୱେଡ୍ନେସ୍ଡେ ତ ଫାର୍ଷ୍ଟ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ଟା ତ ଆମେ ଇଜିଲି ପାର କରିଗଲୁ କିନ୍ତୁ ସେକେଣ୍ଡ ହଁ ତ ସେକେଣ୍ଡ ଡୋଜ୍ଟା ଆମର ଆକ୍ଚୁଆଲି ଥିଲା ଡ୍ରାଇଭ୍ ଥ୍ରୁ ଡ୍ରାଇଭ୍ ଥ୍ରୁ ମାନେ ଆମେ କାର୍ରେ ଯିବ ସେ କାର୍ରେ ବସିବ କିନ୍ତୁ ଫେସିଲିଟି ବହୁତ ବଢ଼ିଆ ଥିଲା ସେଠି ନାଇଁ
ବହୁତ ବଢିଆ ଯେଉଁଟା ମୁଁ କହୁନଥିଲି ସିଷ୍ଟମ ଭଲ ଥିଲା ପ୍ରିଭିୟସ ବ୍ଲଗରେ ସିଷ୍ଟମ ଆର ବହୁତ ଭଲ ତ ସେ ତାର ସିଷ୍ଟମ ଏତେ ଭଲ ଯେ ନା ସେଠି ଆମ ଭଳିଆ ଜାମ୍ ଯେତେ ଯେ ଏତେ ଭ୍ୟାକ୍ସିନ ନବା ଜାମ୍ ହେଇଯିବ ହେଇଯିବ ସେଇଠି ତମକୁ ଫର୍ମ ଦେଇଦେଲେ ଆମକୁ ଦିଟା ଆମେ ଫିଲ୍ ଅପ୍ କରିଦେଲୁ ଇଏ କରିଦେଲୁ ତମ କାର୍ରେ ସେମାନେ ଆସି ଗୋଟେ ଷ୍ଟାର ମାରିଲେ ଯେ ଇଏ ଫର୍ମ ଫିଲ୍ ଅପ୍ କରିସାରେ ତାପରେ ଫର୍ମଟା ତାଙ୍କୁ ହ୍ୟାଣ୍ଡ ଓଭର କରିଦବ ମାନେ ତମେ ଧରିକି ଯିବ ବାକି ତମେ ଯୋଉ ବୋର୍ଡ ଫୋର୍ଡ ଦେଇଥିବେ ପେନ୍ ତାଙ୍କୁ ଫେରେଇଦେବ ସେ ଅଲରେଡି ପେଜୁଡ ଆଣ୍ଡ ପେନ୍ ଦେଇଥିବେ ଫେରେଇଦେବ ଏଠି ବସିନେ କରିଦେଲ ଗାଡି ଭିତରେ ଦେନ୍ ତାମାନେ ସେଇମାନେ ଆସିକି ପୁଣି ନେଇଯିବେ ସେମାନେ କହିବେ ଚାଲ ତାପରେ ତମେ ପୁଣି କାର୍ରେ ଚାଲ ସେଇ କାର୍ରେ ବସିଥିବ ତାପରେ ଯିବ ସେକେଣ୍ଡ ଜାଗା ଯୋଉଠି ଯୋଉଠିକି ଭ୍ୟାକ୍ସିନ୍ ଦେବେ ସେଇଠି ପହଞ୍ଚିଗଲ ତମର ଫାଷ୍ଟ ଡୋଜ୍ ରେ ଗୋଟେ କାର୍ଡ ଦେଇଥିଲେ ସେଇଟା ଦବ ପ୍ଲସ ଏଥର ଫର୍ମଟା ଦବ ସେମାନେ ନେଇକି ଏଣ୍ଟ୍ରି କରିଦେବେ ତମ ସେ କାର୍ଡରେ ତାପରେ ସେ ଫୋଡ଼ିଦେବେ ସେ ଗାଡ଼ିରେ ବସିଥିବ ଆମେ ଯେହେତୁ ଗାଡ଼ିରେ ବସିକି ଆମର ଏଇ ସାଇଡ଼ରେ ନେଲୁ ଆମେ ଏଠି ରାଇଟ୍ ସାଇଡ଼ରେ ବସିଥିଲୁ ତେଣୁ ଆମେ ଟିକେ ବୁଲିକି ଆଉ ମ୍ୟାଡ଼ାମ୍ ଆମର ଦେଖନ୍ତୁ ବାହାରିକି ଟିକେ ନେଇଗଲେ ସେଠି ତାପରେ ଏଟା କିଛି ବି ଲାଗିଲାନି ମୁଁ କିନ୍ତୁ ଏଥର ଦେଖିପାରିଲି ସେମାନେ ଏଇଠି ଦେଲାବେଳେ ମୁଁ ଅନେଇଥିଲି ସେମିତି ଫୋଡ଼ିକି ଟାକିରି କରିଦେଉଛି ଗୋଟେ ଏମିତି ଦେଖୁନ ଗୁଳି ମାରିଲା ତାପରେ ସେମାନେ ଗୋଟେ କାର୍ଡ ଦେଇଦେଲେ ତାପରେ ଷ୍ଟିକରଟା ଦେଲେ ଏଇ ଯୋଉ ଷ୍ଟିକରଟା ଆସୁଛି ଯେ ମାନେ ସେଇଟା ମାନେ ଯେ ଆମେ ଭ୍ୟାକ୍ସିନ୍ ପାଇଗଲୁ ବୋଲି ତାପରେ ସେଠୁ ପଳେଇ ଆସିଲୁ ତାପରେ ଆମେ ସେଦିନ ଆମେ ରାତି ପାଇଁ ରୋଷେଇ କରିକି ପଳେଇ ଯାଇଥିଲୁ କାରଣ ଆମେ ଭାବିଥିଲୁ ରୋଷେଇ କରିବାକୁ ନେବେ ଯାହା ଦିନରେ ଏତେ କିଛି ହେଲାନି ଇମ୍ପାକ୍ଟ ଖାଲି ପେନ୍ ଟିକେ ଟିକେ ହଉଥିଲା ଦିନ ଦଶଟାରେ ରାତିର ସେ ମଝିରେ ମଝିରେ ସେ ରୁମ୍ ମେସେଜ କରିଥାଏ ବ୍ଲାଙ୍କେଟ ଗୋଟେ ଦିଅ ବହୁତ ଟେମ୍ପରେଚର ଆସିଲା ତାପରେ ରାତି ଦୁଇଟା ଅଢେଇଟା ଖଣ୍ଡେ ପାଖାପାଖି ଆଉ ଉଠିଲାନି ମାନେ ଏତେ ଟେମ୍ପରେଚର ବି ଥାଏ ମୁଁ ହାତ ମାରିଲା ବେଳେ ସେ କୁହନ୍ତିନି ପୁରା ନିଆଁରେ ଯେମିତି ହାତ ମାରନ୍ତି ସେମିତି ଫିଲ୍ ହଉଥିଲା ମାନେ ଜଣା ପଡୁଥିଲା ଗୋଟେ ଇଏ ବହୁତ ଇଏ ତାପରେ ଆମେ ଗୋଟେ ତାପରେ ଗୋଟେ ଦିନ ବି ଜ୍ୱର ନା ସେଇଦିନ ଆମେ ଗୋଟେ କ୍ରୋସିନ୍ ଖାଇଦେଲୁ ଗୋଟେ ମେଡିସିନ ଆକ୍ଚୁଆଲି ଖାଇଲୁ ଖାଇଲା କ୍ରୋସିନ୍ ଟିକେ ଟେମ୍ପରେଚର ତ କମିଲାନି ସକାଳେ ଟେମ୍ପରେଚର ସେମିତି ରହିଲା ରହିଲା ସକାଳୁ ତାପରେ ଦିନ ସାରା ବି ସେମିତି ଜ୍ୱର ରହିଲା ସେଇଟା ଥର୍ସଡେ ଥିଲା ନାଇଁ ତ ସେଦିନ ଖାଇବାଟା ଭାରି ପ୍ରୋବ୍ଲେମ ହେଇଗଲା ମୁଁ ଯାହା ଟିକେ ଖୁଡ଼ମୁଡ଼ କରିକି ରୋଷେଇବାସ କରିକି ଚଳେଇଦେଲି ଟିକେ ଚଳେଇଦେଲୁ ସେଦିନ ମାନେ ଖାଇବା ବି ହଉନଥିଲା ଖାଉନଥିଲା ଠିକ ସେ ତ ସେଥିପାଇଁ ହେଲା ଜଣା ପଡିଲା ଯେ ହଁ ଭ୍ୟାକ୍ସିନ ନେଇଛି ଗୋଟେ କଣ ହଉଛି ହେଲା ମତେ ଖାଲି ମଝିରେ ମଝିରେ ଟିକେ ଲାଗୁଛି କିନ୍ତୁ ଆଙ୍କର ଜ୍ୱର ଦେଖିକି ମୁଁ ଆଉ ମତେ ଆଉ ଆସିଲାନି ବୋଧେ ଜ୍ୱର ଡରିଲା କହିଲା ଭାଇ ଜଣେ ତ ଅଲରେଡି ବେଡ୍ ରେଷ୍ଟ ହେଇଛି ଆଉ ଜଣ କଣ ଦବ ତାପରେ ସେଦିନ ରାତିରେ ବି ଆଉ ଗୋଟେ କ୍ରୋସିନ୍ ଖେଳିଲା ମୁଁ ପୁରା ମୁଣ୍ଡ ଆଜି ଯାଇକି ମତେ ଲାଗୁଛି ବହୁତ ଓଜନ ତାପରେ କାଲି ଆମର ଥର୍ସଡେ ଟା ସେମିତି ହେଇଗଲା ଥର୍ଡେ ରାତିରେ ବି ଆଉ ଗୋଟେ ମେଡିସିନ ଖିଆହେଲା କାଲି ଗଲା ଫ୍ରାଇଡେ ଫ୍ରାଇଡେ ଟାରେ ଆଉ ଫିଭର ଆସିଲାନି ମାନେ ଏବେ ବି ସେଇ ଫିଲ୍ଡଟା ରହୁଛି ଟିକେ ମାନେ ଇଏ ମତେ ଲାଗୁଛି ଥ୍ରୀ ଡେଜ୍ ପରେ କମିବା କଥା ସେ ବି କହିଥିଲେ ଥ୍ରୀ ଡେଜ୍ ଯାଏଁ ଟିକେ ରହିବେ ଇନଫ୍ୟାକ୍ଟ ଯଦି ନ କଣ କହୁ ମାନେ ଏଇଟା ଆକ୍ଚୁଆଲି ହେଇଗଲା ଆପଣଙ୍କର କରୋନା କାରଣ ଯେମିତି ଭ୍ୟାକ୍ସିନ ରେ କହୁଛନ୍ତି ସେମାନେ କରୋନାର ଡେଡ୍ ସେଲ୍ ଟା ଦଉଛନ୍ତି ଆକ୍ଚୁଆଲି କରୋନାରେ ଯେମିତି ଯାହା ହଉ ଫାଇନାଲି ଏବେ ଭ୍ୟାକ୍ସିନ ନେଇଗଲୁ କିନ୍ତୁ ଏବେ ତାଙ୍କ ଭାଇ ନେକ୍ସଟ 28 ଡେ ଯାଏ ତଥାପି ଯେଉଁମାନେ ଭ୍ୟାକ୍ସିନ ଦିଟା ଡୋଜ୍ ନେଇଛନ୍ତି ସେମିତି ଭାବନ୍ତୁନି ଯେ ମୋ ପାଖରେ ରାମ ବାଣ ମାସ୍କ ଦେବେ ନିଜ ପାଇଁ ବି ଅନ୍ୟ ଲୋକ ପାଇଁ ବି କାରଣ କାହିଁକି ରିସ୍କ କାହିଁକି ନବା ଇଭିନ୍ ଇଫ୍
ସେଇଟା ଭାବନ୍ତୁ ଗୋଟେ ଆମର ସେକେଣ୍ଡ ଲେୟାର ପ୍ରୋଟେକ୍ସନ ବଡି ଭିତରେ ବଡି ବାହାରୁ ଆମେ ଯିବାକୁ ଦେବା ଭାଇରସ ଆସିଲେ ବି କିଛି ଦିନ ସର୍ଭାଇଭ କରିବ ଫାଇଟ୍ କରିବ ବଟ୍ ଚାନ୍ସେସ୍ ବି କମ୍ ରହୁଛି ହଉନି ବହୁତ କମ୍ ଏଇଠି ୟୁଏସ୍ଏରେ ଆମେ ଦେଖୁଥିଲୁ ଟୋଟାଲ ଭ୍ୟାକ୍ସିନ୍ ହେଇସାରିଥିବା ଲୋକ 5000 କେତେ ଜଣଙ୍କୁ ହେଇଥିଲା ହୋଲ୍ ୟୁଏସ୍ଏରେ ବଟ୍ ସେମାନଙ୍କୁ ବି ବେଶୀ ଡେଞ୍ଜରିୟସ୍ ହେଇନି ମାନେ ରିକଭର ହେଇଛନ୍ତି ତେଣୁ ଭ୍ୟାକ୍ସିନ୍ ଯେତେ ଜଲ୍ଦି ହେଉଛି ନେଇ ନିଅନ୍ତୁ କିନ୍ତୁ ବହୁତ କେୟାରଫୁଲି ରୁହନ୍ତୁ ଇଣ୍ଡିଆରେ ବହୁତ ଆମ ରିସେଣ୍ଟଲି ବହୁତ ବହୁତ ଇଣ୍ଡିଆ ମାନେ ଏବେ ଏତେ ହେଲାଣି ଯେ ପୁରା ଦେଖିଲା ବେଳକୁ ମତେ ନମ୍ବର୍ସ ଡର ଲାଗୁଛି ଆରେ ଏତେ ହଉଛି ଆଉ ସ୍ୟାଡ୍ ନ୍ୟୁଜ୍ ତା ଭିତରେ ଗୋଟେ ମୋର ମୁଁ ଆଗରୁ ଯେମିତି କହିଥିଲି ସେ ବାର୍ଥଡେ ଇୟରରେ ମୋ ଆଇ ଏକ୍ସପେକ୍ଟ କରିଯାଇଥିଲେ ତ ତାଙ୍କ 11 ଦିନରେ ମୋ ଅଜା ବି ପୁଣି ଚାଲିଗଲେ ସେ ଅଲରେଡ଼ି କାରଣ ତାଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ପ୍ରାୟ କରୋନା ହେଇଯାଇଥିଲା ତ ବାକି ସମସ୍ତେ ରିକଭର କରିଯାଇଥିଲେ କିନ୍ତୁ ଯେହେତୁ ଏଜେଡ୍ ଥିଲେ ତ ଅଜା ବି ହେଇଗଲେ ତେଣୁ ବହୁତ ଡେଞ୍ଜରିୟସ୍ ହେଇଗଲାଣି ଏଇଟା ଆମେ ଦେଖୁଛୁ ନ୍ୟୁଜ୍ ଶୁଣୁଛୁ ଇଏ ଶୁଣୁଛୁ ଆଉ ବହୁତ କେୟାରଫୁଲି ରୁହନ୍ତୁ ମାନେ ଯୋଉଟା ଏକ୍ସଟ୍ରିମ୍ କେୟାରଫୁଲି ରହିହବ ଯୋଉଠି ସବୁବେଳେ ଭାବନ୍ତୁ ସେ ଯୋଉ କୁହନ୍ତି ଯେତେବେଳେ ଷ୍ଟାର୍ଟ ହେଇଥିଲା କରୋନା ଯେ ସବୁଆଡେ ଭାବନ୍ତୁ କରୋନା ଭାଇରସ୍ ଗୁଡା ଅଛି ତେଣୁ ହାତ ଛୁଁଛେ ଘର ଭିତରେ କିଛି କହିହବନି କୋଉଠି ଅଛି କୋଉଥିରୁ ବାହାରୁ କୋଉଥିରୁ ଆସିଛି ବି କହିହବନି କାହାକୁ ହେଇଛି କିଛି କହିପାରିବେନି ଆପଣ ମାନେ କିଏ ଆସୁଛି ସାଙ୍ଗେ ଆମେ ଭାବିଦଉଛୁ ହଁ ସେ ସାଙ୍ଗଟା ହେଇନଥିବ କିଏ ଜାଣେ ସେ ଆଉ କାହା ସହିତ ମିଶିଥିବ ତେଣୁ ଆଉ ଯେତିକି ଦିନ ମାନେ ଇଏ କରିହବ ସମସ୍ତେ ଅଲରେଡି ଫେଡ୍ ଅପ୍ ହେଇଗଲେଣି କାରଣ ଏଇ ମାସ୍କ ପିନ୍ଧିକି ବାହାରକୁ ଇଏ ଯାଇକି ତଥାପି କରିବାକୁ ପଡିବ କାରଣ ବଞ୍ଚିବାକୁ ପଡିବ ସେ କୁହନ୍ତି ନେଚର ସହିତ ଗୋଟେ ୱାର୍ ଟାଇପ୍ର ଏବେ ଚାଲିଛି ତେଣୁ କରୋନା ସହିତ ୱାର୍ ଚାଲିଛି ହଁ ସିଏ ତ ଗୋଟେ ଭାଇରସ୍ ହେଇକି ରହିବ ଜ୍ୱର ଯେମିତି ରହିଯାଇଛି ପୁରା ଜ୍ୱର ସିଏ ସେମିତି ରହିଯିବ ଗୋଟେ ରୋଗ ହେଇକି ତାହାର ସହିତ ଫାଇଟ୍ କରିକି ଲାଇଫକୁ ଆଗେଇତେ ପଡିବ ତେଣୁ ଯେତିକି ବି ଖୁସି ଲାଗୁନି ଯେ ଆମେ ନେଇଯାଇଛୁ ଭ୍ୟାକ୍ସିନ୍ ତଥାପି ଡର ସେତିକି ଆମାଉଣ୍ଟର ଅଛି କାହିଁକି ଲାଗୁନି ଡରଟା ଯାଇଛି ବୋଲି ଆଉ ତଥାପି ଏବେ ଏଠି ବି ଆମର ଗୋଟେ ଜିନିଷ ହେଲାଣି ଇଣ୍ଡିଆରେ ଯୋଉ ଭେରିଏଣ୍ଟଟା ଅଛି ସେଇଟା ଏବେ ଏଠି ଅଷ୍ଟ୍ରେଲିଆ ବି ଅଲରେଡି ଆସିଗଲାଣି ଆମେ ବହୁତ ମେସେଜ୍ ଗୁଡା ପାଉଛୁ ଯେ ଇଣ୍ଡିଆନ୍ ଷ୍ଟୋର ଗୁଡାକୁ ବେଶୀ ଯାଉନି କାରଣ ଯୋଉମାନେ ନେଇକି ଆସୁଛନ୍ତି ଯୋଉ ଜିନିଷଟା ଏଠୁ ଯାଉଥିଲା ଯୋଉ ପ୍ରୋବ୍ଲେମ୍ ହେଇଥିଲା ଫାଷ୍ଟ ଷ୍ଟେଜ୍ରେ ଇଣ୍ଡିଆକୁ ଯାଉଥିଲା ସବୁ କଣ୍ଟ୍ରିରୁ ୟୁକେର ଯୋଉ ଭେରିଆଣ୍ଟ ସେଟା ଯେମିତି ହେଇଥିଲା ତ ସେଇ ପ୍ରୋବ୍ଲେମଟା ଏବେ ଚାଲିବ ଏଇଟା ତ ବି ଭେରି କେୟାରଫୁଲ ଆଉ ଟ୍ରାଏ କରନ୍ତୁ ଯେତେ ଜଲ୍ଦି ଭ୍ୟାକ୍ସିନ୍ ନେଇହବ ଆଉ ଭଲ ରୁହନ୍ତୁ ସମସ୍ତେ ପ୍ରେ କରନ୍ତୁ ସମସ୍ତଙ୍କ ପାଇଁ ନିଜ ଫ୍ୟାମିଲିର କେୟାର ନିଅନ୍ତୁ ଆଉ ଜଲ୍ଦି ଏ ସିଚୁଏସନ୍ଟା ଯାଇସାରୁ ତାପରେ ପୁଣି ଲାଇଫଟାକୁ ଭଲସେ ଯେମିତି ବଞ୍ଚ ତେଣୁ ଏ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ଆଉ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଫ୍ରେ ରୁହନ୍ତୁ।